ଆଜ୍ଞା ନମସ୍କାର, ଚାଷୀ ପିଲା ୟୁଟ୍ୟୁବ ଚ୍ୟାନେଲ କେ ଆପଣମାନଙ୍କୁ ସ୍ୱାଗତ। ଚାଲୁନ ଏବେ ଚାଷୀ ଭାଇ ଗୋଟେ ସାଙ୍ଗେ କଥାବାର୍ତ୍ତା ହେମା। ନମସ୍କାର। ଆଜ୍ଞା ନମସ୍କାର। ଆପଣ ପରିଚୟ ଟିକେ ଦଉନ୍। ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର ବ୍ଲକ, ଭୁଜାଭାଲ ପଞ୍ଚାୟତ, ନାରାୟଣପୁର ଗାଁ। ଆମ ତ ଗାଁର ପାଲିଟେ ରହୁଛୁ, ପାଲିଟେ ଅଛି ନା ବସ୍ତି ଆମ ଅଛି, ଧରିଆ ଟିକେ ଅଛି। ତମର ପରିବାର କିଏ କିଏ ଅଛନ୍? ଆମର ପାଞ୍ଚଟା ପରିବାର ଆଜ୍ଞା। ସ୍ତ୍ରୀ ଆର ବାବୁ ତିନିଟା, ପାଞ୍ଚଟା ଅଛି ଆମେ। ତମର ବାବୁ କାଁ କାଁ କରୁଛନ୍? ବଡ଼ଟା ଯେନ୍ଟା ଜେସି ହେଲ୍ପର ଅଛି, ଆର ଦୁଇଟା ବାବୁ ପାଠ ପଢୁଛନ୍। ବଡ଼ ବାବୁ କେନ୍ତା ଜେସି ଡ୍ରାଇଭର ବୋଲ? ନାଇଁ ଆଜ୍ଞା, ଅସୁବିଧା ହେଲା ଯେତେବେଳେ ପଠାନି ବାହାରକେ, ଜଣେ ତ କରିନି ପାରିନି ଚାଷ ବାବୁ, ତ କମାନି ହେଇପାରିଲା, ଘରେ ପହଞ୍ଚିନି ପାରିଲା, ଯେ ଯାହା ହେଲ୍ପର ରହିବୁ ଯା ହୋଇନି। ଆଉ ଯେତେବେଳେ ଯାଉଛି ବଲାଇ ରହୁଛି। ଆଉ ସେ ତମର ଦୁଇଟା ବାବୁ କେତେ କେତେ ପଢୁଛ? ଗୋଟେ ଆଠ ପଢୁଛି, ଆଉ ଗୋଟେ ତିନ ପଢୁଛି। ଜମି କେତେ ଏକର ଅଛି? ଆଜ୍ଞା ଆମର ଦୁଇ ଏକର ଜମି ଅଛି। କେତେ ବର୍ଷ ହେଲା ଚାଷ କରୁଛ? ଚାଷ କରିବାଟା ଭାଇ ମୁଇଁ ଛୁଆ ଦିନ କରୁଛେ ଚାଷ, ଯେନ୍ ଦିନ ମୁଁ ନଙ୍ଗଲ ଗାଡ଼ି ଧରିଲା ଦିନ ସେମିତି ଚାଷ ହଉଛି, ଯେ ମଝିରେ ଗାଁ ମୁଇଁ ଛାଡ଼ି ଦେଇଥିନି। ସେଟା ଘର ଅସୁବିଧା ହେଲା ଯେ ଛାଡ଼ି ଦେଇଥିନି, ସେଟା ଇଆଡ଼େ ଥରୁ ମଝିରେ କାମ କରି ଯାଇଥିନି। ଇଟା ବରଷ ତିନି ହେଲା ନା ଚାଷ ଲାଗିଛେ। ବାର୍ଷିକ କେତେ କମାନି ଇନକମ ହଉଛି? ବାର୍ଷିକ ହଉଛି ଆଜ୍ଞା ଖର୍ଚ୍ଚା ଯାଇକରି ଟଙ୍କା ଦେଢ଼ ଲାଖ ହଉଛି, ସେତିକି ହଉଛେ ନ। ଚାଷବାସରେ ଠିକ ପରିବାର ଚଲିବ ହଉଛି? ନାଇଁ ଆଜ୍ଞା, ହେନ୍ତା ଚଲୁଛୁ ନ ଚାଷ ବାଡ଼ିଥି, କମ୍ ହିସାବେ ତାକୁ ଚାଷ କରିଛୁ। ହେନ୍ତା କେତେବେଳେ ହଉଛି ଭଲ, ଆଉ କେତେବେଳେ ବୁଡ଼ୁଛି ବୋଲି ହାତକେ ଲାଗୁଛି। ନିଜର ଟାଇମ ଗଲେ ଚଲେ, ନିଜର ଜମିନ ଥି କରୁଛୁ ଟିକେ ଟିକେ, ଆଉ ଇଆଡ଼େ ଛଡ଼ିକିରି ତ ଚାଲିଛି ଧନ୍ଦାବାଡ଼ି ଟିକେ ଟିକେ। ତାପରେ ଭେଣ୍ଡି କରିଥିନୁ ଯେ ଲକଡାଉନରେ ବହୁତ କ୍ଷତିରେ ପଡ଼ନୁ, ଖର୍ଚ୍ଚା ନି ବାହାରିଲା ଯେତେ ଚାଷ କରିଥିନୁ ଯେ, ଆଉ ହାତକେ ଲାଗ୍ବା ବହୁତଟେ, କେଜି ଦୁଇ ଟଙ୍କା ତିନି ଟଙ୍କା ଯାଇଛି ଭେଣ୍ଡି କେଜି। ସରକାର ତରଫରୁ କାଁ କାଁ ସହାୟତା ମିଳିଛି? ଆଜ୍ଞା କଲ୍ୟାଣ ଯୋଜନା ମିଳିଛି, ପିଏମ୍ କିଷାନ ମିଳିଛି, ଦୁଇଥର ଯେନ୍ ପାଞ୍ଚ ପାଞ୍ଚ ପିଏମ୍ କିଷାନ ତିନି ଥର ଦେଇଛନ୍। ସେଟା ଆମର ଚାଷ ବାବଦରେ ବହୁତ ଲାଗିଛି, ସରକାର ଦେଇଛନ୍ଟା ନହେଲେ କାନୁ କନ୍ଦୁରି ଆଣିକିରି କରୁଥିନୁ, ଦଶ ଟଙ୍କିଆ କନ୍ଦୁରିଆ ଦେଉଥିନୁ, ଆର୍ ଚାଷ କରୁଥିନୁ, ଅଛନ୍ ବହୁତ ଆମକେ ସାହାଯ୍ୟ କରିଛନ୍ ସରକାର। ସରକାର ବହୁତ ଧନ୍ୟବାଦ ଜୁହାର ସେ, ତାହାକୁ ଆମକେ ବହୁତ ତାମାନେ ଏଇଟା କରିଛନ୍, ଆଗକେ ବଢ଼େଇଛନ୍ ସରକାର। ଏଇଟା ତମର ଗାଁକେ ଆସୁନି ଯେ ରିଲାଏନ୍ସଟା ଲେଖା ହେଇଥିଲା ଯେ ଗାଁ କାଥିରେ, ସେ ଗାଁ ଗାଁ ବାହାରେ ଗୋଟେ ସଂସ୍ଥାଟେ, ଗୋଟେ କମ୍ପାନୀଟେ ନାରାୟଣପୁରକେ ହେଇଛି, ପାଞ୍ଚ ବର୍ଷ ହେଲା ନ। ସବୁ ଆସିଥିଲା, ପହିଲା ଆଶା ସବୁ ମିଟିଂ କରି ଡକାଲା, ପଚାଶଟା ମେମ୍ବର କଲା, ବସୁନୁ ଆମେ ଗାଁ ମା ସହ ବସିକରି ଗାଁ ଖୋଲି ଜମାଲା ଆମକେ ଆଜ୍ଞା ସକାଲା ଯେ। ତାପରେ ଆମକେ ବୋଲା ମାଟି କାମ କର, ଘଣ୍ଟାକ ଆମକୁ ଶହେ ଟଙ୍କା ଲଗାଲା ସେ ଆଜ୍ଞାଟା ସଂସ୍ଥାଟା, ମାଟି କାମ ଦେଲେ ମୁଡ଼ା ଭଲା ପାନି ରହୁଛି, ଗାଧେଇ ନି ପାରୁଥି, ଏଇଟା କଲା ସବୁ କିଛି ବହୁତ ଦେଇଛି କମ୍ପାନୀଟା ଆମକେ, ବହୁତ ସଜେଷ୍ଟ କରିଛି କେତିନ କେତିନି। ତାପରେ ଚେକ୍ ଡ୍ୟାମ୍ଟା କରିଛି ଆଜ୍ଞା, ଗଲା ବର୍ଷ ଚେକ୍ ଡ୍ୟାମ୍ ରେଡ଼ି ହେଇଛି, ଧାନ ଚାଷ ବହୁତ ହେଉଛି, ସବୁ ଦେଇଛି ପମ୍ପ ଦୁଇଟା ଦେଇଛି, ହେଲେ ପରେ ପମ୍ପ ଦେଲା, ସବୁ ନଲ ଦେଇଛି, ଟୁପା ହେଇଛି, କ୍ଷତି କ୍ଷତି ଲାଗିଛି ଆଜ୍ଞା, ଡିଜେଲ ମେସିନ୍ ଟେ ଫେରେ ଦେଇଛି, ସବୁ କିଛି ବହୁତ ଆମକୁ ସୁବିଧା କରିଛି ରିଲାନ୍ସ କମ୍ପାନୀର, ଆଉ ଆଗକେ ବହୁତ ଆମକୁ ଉନ୍ନତି କରିକି ଦେଇଛି ରିଲାନ୍ସ କମ୍ପାନୀ, ପାଞ୍ଚ ବର୍ଷ ସେଟା ପୁରୀ ଯିବାର କରବାରଟା ଆଜ୍ଞା ହଏ ଜୁହାର ସେ, ତାହାକୁ ଆମକେ ବହୁତ ତାମାନେ ଏଇଟା କରିଛନ୍, ଆଗକେ ବଢ଼େଇଛନ୍। ଚାଷ ଲାଇନ୍କେ ଯିମା ଯେ ସାରୁଟା କେନ୍ତାରେ କଲେ? ସାରୁଟା ଦାଦା ଏଇଟା ଆମେ ଜିତି କରି କନୁ, ବିକାଶ କରିଥିନୁ ହରରେ, ତାପରେ ଗାର କରିକରି ରଫାତି ପାଣି ଚଲେଇକରି ରଫେ ଗାର ଯଦି ନଙ୍ଗଲ ଖୁବିଛି ଦାଦା ଖୁବିଛି, ସେନୁ ଆସେ ପାରିକି ଲଦା ଆସେ କାଦୁ କାଦୁ ମାରି କରିକି ଦାଦା କା, ତାପରେ ଫେର କୁଡ଼ିକି ରଫେ ଗାର କରୁଛୁ, ଆଠେ ଗାର ଶିଖେଇଛୁଁ, ତାପରେ ସେଟା ଜଗାସୁଁ, କୁଶରେ ଯେନ୍ତା କାଢ଼ୁଛୁ ଆଜ୍ଞା, ଫୁଇ ଫୁଇ ଗୁଡ଼ା କାଢ଼ୁଛୁ, ଜଗାସୁଁ ସେଟା ଲଗାସୁଁ, ଆର୍ ଟିକେ ଟିକେ ଗଛ ବଢ଼ିକିରି ହେଲା କାଟିଦେ ପାଟିଦେଲେ ଆସୁ ମାଟିକେ ଉପର ତକ, ଆର୍ ଏଠି ବହୁତ ଆମକୁ ବହୁତ ଉନ୍ନତି ହଉଛେ, ଦୁଇ ବରଷ ହେଲା ସାରୁ ଚାଲ ଆମେ କରୁଛେ, ଭଲ କାମ ଦଉଛେ, ଧାନରୁ ଅଧିକା ଧାଇ ଅମଲ ହଉଛି। ବିକ୍ରି ବଟା କେନ୍ତା କରସନ୍? ବିକ୍ରି ବଟା କୁଇଣ୍ଟାଲ ହେଲା ଯାସି କରୁଛେ ଆମେ ଆଜ୍ଞା, ଯେ କୁଇଣ୍ଟାଲ କେତେ ଟଙ୍କା ଯାଉଛେ? କୁଇଣ୍ଟାଲ ହେଟା ଯାସି କେନ୍ ଥର ପଚିଶଶହ ଯାଉଛେ, କେନ୍ ଥର ଦୁଇ ହଜାର ଯାଉଛେ, କେନ୍ ଥର ତିନି ହଜାର ତକ ଯାସି, ସେ ମାଲ ଦେଖିକିରି ଉପରୁ ଯଦି ଆସ୍ବା ବେଲେ ମାଲ ଜହ ହେଇଗଲେ ଟିକେ ଶସ୍ତା ହେଇଯାଉଛେ, ଆର୍ ଇନୁ ଯଦି ହେଇବା ବେଲେ ଯେ ରେଟ୍ ଜହ ପାଇସୁଁ ଆମ ଅମଲଟା, ଗଲା ବର୍ଷ ଯେନ୍ କରିଥିନୁ ଭଲ ମିଳିଲା ଆଜ୍ଞା, ଇ ବର୍ଷ ତ କାଣା ହେବା ଯେ କହିନି ପାରୁ, ଖାଲି ଏଟା ତ ଲକଡାଉନ ଚାଲିଛେ, ବଜାର ଯଦି ଚଲବା ବେଲେ ଚଲବା ଆଜ୍ଞା ଭଲ କରି। ଚାଷଟା ସାରୁଟା ସାରୁଟା କେବେ ଲଗାଲେ ଆର ଅମଲଟା କେବେ ହେବା? ସାରୁଟା ବୈଶାଖ ମାସ ଯୋଗ ଆଜ୍ଞା, ଆର ଅମଲଟା ହେବା ବୁଧ ମାସ ନୂଆଖାଇକି ଏଇଟା ବାହାରବା। ଯେ ଖର୍ଚ୍ଚା ବାର୍ଚ୍ଚା କେତେ କରିଛନ୍? ଇଟା ମାତ୍ର ଦଶ ହଜାର ଟଙ୍କା ଅଛି ଆଜ୍ଞା ଖର୍ଚ୍ଚା ଖାଲି, ଆର ପରିଶ୍ରମ ଟିକେ ଜମିଛି ଟିକେ, ଯିଏ ଗୋଟେ ଆମ ଭାଇ ସାଙ୍ଗେ କରିଛି, ଏଇଟା ଖର୍ଚ୍ଚା ପରିଶ୍ରମ ଯେନ୍ଟା ଏକଲା ତ କରିନି, ଟିକେ ଘାତ ପୁରିବାର ପଡ଼ୁଛି। ହଏ ତମେ ଦଶ ହଜାର ତ ଖର୍ଚ୍ଚ କରିଛ, କେତେ ମିଳିବା ବୋଲି ଆଶା ରଖିଛ? ଆମେ ଏଇଟା ଆଜ୍ଞା ରଖିଛି, ଆମର ସତୁର ତ ଟାର୍ଗେଟ୍ ଧରିଛୁ, ସାଢ଼େ ସତୁର ହେବା ବୋଲି ଭାବିଛୁ,
ହେତ୍କି ହଉଛେ ବୋଲେ ଆଜ୍ଞା ମିଲିବାରଟା ପରେ ଆର୍ କାଁ କାଁ ଚାଷ କରିଛନ୍ ଆଜ୍ଞା ଆର ଜଗୁଛୁ ଭେଡ଼ି ଅଛେ କଲରା ଅଛେ ଆଜ୍ଞା ତାପରେ ବାଇଗନ୍ ଅଛେ ଚାଲୁ ଦେଖୁନ୍ ଟିକେ ଦେଖମା ଚାଲୁ ଆଜ୍ଞା ଦେଖିଯିମା ଭେଡ଼ି କେତେ କରିଛନ୍ ଆଉ କେନ୍ତା ଲଗାଲି ଟିକେ କହୁନ୍ କହୁଛନ୍ ଆଜ୍ଞା ଭେଡ଼ି ଗୁଟେ ଏକର ଜଗେଇଛୁ ଲଗାବାରଟା ଆଗ ଆଜ୍ଞା ଶୁଖା ମାରିଥିଲା ପାଣି ଭିଜିକରି କନୁ ହରରେ ଦୁଇ ତିନ ଗାଛ କନୁ ହଲଦି ତାପରେ ମଞ୍ଜି ଘିନି ଆଣିଲୁ ଯୋଗାଣୁ ଲଗାଣୁ କରି କରି ଗଛରେ ଫୁଟେ ଲେଖାନ୍ କରିଛୁ ଫୁଟେ ଫୁଟେ କରିଛୁ ତାପରେ ଖର୍ଚ୍ଚଟା ଆଜ୍ଞା ହେଇଛି 15,000 ହେଇଛି ଖର୍ଚ୍ଚ ଏ ବର୍ଷ ପୋଷାବା କେ ଜାଣି ବହୁତ ଆଜ୍ଞା ଟଙ୍କାଟେ 2 କେ ଜି ଦେଉଛନ୍ତି 2 ମାଗୁଛନ୍ତି ବେପାରୀ ମାନେ ଆମେ ତ ଦେଖନୁ ଯେ ସେ ପବିତ୍ର ବି କହୁଥିଲେ ଯେ 2-3 ନୂଆ ଚାଲୁଛି ପବିତ୍ର ଭାଇ ତ ମତେ ଫୋନ୍ କରୁଛନ୍ ସବୁବେଳେ ଯେ ତାଙ୍କ ସାଙ୍ଗେ ବହୁତ ଗୁଡ଼େ ମିଳାମିଶାକିନି ଆର୍ ସାଙ୍ଗ ଭଳିଆ ଲୋକଟେ ସେ ମୋର ଖର୍ଚ୍ଚ କେନ୍ତା ଭେଡ଼ି କେତେ ପାଇଲ କାଣା ବୋଲି କହୁଛନ୍ ଯେ ସେମାନେ ବୋଧର ମତେ ବୋଲେ ନାଇଁ ଦାଦା ଆମେ ବୋଲି ବୁଡ଼ି ଗଲେ ଭେଡ଼ି ଚାଷରେ 2 କରିଛି ବୋଲି କହୁଛନ୍ ଆର୍ ତମଟା କେନ୍ତା କହୁଛ ବୋଲେ ଆମର ଦାଦା ଚଲୁଛନ୍ ଏନ୍ତା ବୋଲୁଛେ ଆମେ କହୁଛନ୍ ଭେଡ଼ି ତୁଲବାନି ସେମାନେ କଦରି କରି ଦାଦା ହାରି ସବୁ ବୁଢା ଭେଡ଼ି ଗଛ ବୁଢା ହେଇଯାଉଛି ଏନ୍ତା ବୋଲି କହୁଛନ୍ ମତେ ଗଲେ ତତେ ଦାଦା ମାନେ ତାପରେ ଦାଦା ଆମର ଭେଡ଼ି ଦ୍ୱାରା ପହଲା ହି ବାହାରିଛି ଯେ ଆମେ ଟିକେ ଆଶା କରିଛୁ ତାଙ୍କର ନୁ ଟିକେ 2-3 ମାସେ 12 ହେଲା ଆମଟା ତାଙ୍କର ଆମ ଆଗ ଜଗିଥିଲେ ବେଲେ ସେମାନେ ଟିକେ ଆଶା ଛାଡ଼ି ଦେଇଛନ୍ ଚାଲୁନ ଆଜ୍ଞା ତମର କଲରା ବ୍ୟାଟ ଟିକେ ଦେଖମା ହଁ ଆଜ୍ଞା ଚାଲୁନ ଦେଖମା କଲରା ଯେ କଲରାଟା କେତେ କରିଛନ୍ ଆଜ୍ଞା ପର ଡିସମି ଖଣ୍ଡେ କରିଛି କଲରା ହଁ ଯେ କାହା ଲାଗି କମ୍ କଲେ ଆଉ ସେଟା କାହା ଲାଗି ଜହ କରିଛନ୍ ସେଟା ଟିକେ ଜହ କରିଦେଇଛି ଆଜ୍ଞା 1.5 କର ସେଟା କରିଛି ବୋଲେ ଏଇଟା 5 ସୁବିଧା ବୋଲି କମ୍ କରିଛୁ ସବୁଆଡ଼େ ଟିଲ୍ ଡିଜେଲ ପୁଡ଼ିନି ହେ ତ ହେଲା କମ୍ କରୁ ବୋଲି କରିଛୁ ସରକାର କେନ୍ ସୁବିଧା ଟିକେ ଦେତା ବୋଲେ ଲତା ଡିଜେଲ କେ ଆଶା କରି କେତେ କରମୁ ଆଜ୍ଞା ପାଖରେ ଲାଇନ୍ ର ସୁବିଧା ନାଇଁ ତମର ଲାଇନ୍ ସୁବିଧା ନାଇଁ ନଇନେ ଡିଜେଲ ବୋଲେ ଠିକ୍ କରିଛି ଏଇଟା କମ୍ ଆପଣ ଟାଇମ୍ ଦେଇଥିବାରୁ ଧନ୍ୟବାଦ ଧନ୍ୟବାଦ ଆସିକରି ମତେ ଭଲ ଲାଗୁଛି ଖୁସି ଲାଗୁଛି ଆପଣଙ୍କୁ ଚାଷ ଦେଖବାର ତୁ ଆଉ ଗରିବ ଲୋକ ଚାଷ ଆଗ ଛାଡ଼ବାର ତୁ ଲୋକ ଯେନ୍ ଜାଣିବେ ବୋଲି ଆଇଥିଲେ ଆଜ୍ଞା ବହୁତ ଆଇଥାନ୍ କି ମନ ଟିକେ କରିକି ନେଇକି ନେଇ ଫଟୋ କି ନଉଛନ୍ ଆଜ୍ଞା ଆଗ ବହୁତ ଧନ୍ୟବାଦ ଆପଣଙ୍କୁ ଧନ୍ୟବାଦ ରହିଲୁ ଆଜ୍ଞା ନମସ୍କାର ନମସ୍କାର ଭିଡ଼ିଓଟା ଯଦି ଭଲ ଲାଗିଛେ ବୋଲେ ଲାଇକ୍ ସବସ୍କ୍ରାଇବ୍ ସେୟାର କରୁନ୍ ରହିଲୁ ଆଜ୍ଞା ନମସ୍କାର ଜୟ ବୁଢ଼ା ରଙ୍ଗର।